ପ୍ରଥମ ପ୍ରତିକ୍ରିୟା ରିପୋର୍ଟଟା ଯେ ଚୋରି ହେଇଛି ବୋଲି କହୁଛନ୍ତି ଆପଣମାନେ ସମସ୍ତେ। ଏଇଟା ଚୋରି ହେବାଟା ଏତେ ସହଜ ନୁହଁ, କାରଣ ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କୌଣସି କାଗଜପତ୍ର ହୁଏ ନା। ରିପୋର୍ଟଟା ତ ଏମିତି ଗୋଟେ ଫାଳ ନୁହଁ କି ନୁହଁ, ପାଖାପାଖି 1500 ପେଜର ରିପୋର୍ଟ, 2ଟା ଭଲ୍ୟୁମ୍। ତେଣୁ ଚୋରି ନୁହଁ, ମିସପ୍ଲେସ୍ ହେଇଥିବ କି କୋଉଠି ହଜିଥିବ, ସେ ଅଲଗା କଥା, କାଳକ୍ରମେ ବାହାରିପାରେ। ତେବେ ସଠିକ ଭାବରେ କହିହେବନି ଯେ ଏଇଟାକୁ ଗୋଟେ ସେଠୁ କିଏ ନେଇକି ଚାଲିଗଲା, କାହାର କିଛି ଗୋଟେ ଉଦ୍ଦେଶ୍ୟ ଥାଇକି। ପ୍ରକୃତରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେତେବେଳକାର ଜଣେ ଅତି ଉତ୍କୃଷ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କିମ୍ବା ଅନ୍ୟାନ୍ୟ ଧର୍ମାନ୍ତରୀକରଣକୁ ଅଟକେଇବା ପାଇଁ ଖୁବ୍ ଜୋରରେ ଚେଷ୍ଟା କରୁଥିଲେ। ଆଉ ସେଇ ପରିପ୍ରେକ୍ଷୀରେ ସେ କନ୍ଧମାଳକୁ ଯାଇଥିଲେ, କାରଣ କନ୍ଧମାଳରେ ସାଧାରଣତଃ ଧର୍ମାନ୍ତରୀକରଣ ଖୁବ୍ ଜୋରରେ ଚାଲିଥିଲା। କନ୍ଧମାନଙ୍କରୁ ଖ୍ରୀଷ୍ଟିଆନ ହବାଟା ଗୋଟେ ପ୍ରତିଦିନିଆ କାମ ଥିଲା। ବହୁତ ଲୋକଙ୍କ ପାଖରେ ସେଠି ଏଫେକ୍ଟେଡ୍ ହେଉଥିଲେ, ଲୋକମାନେ ବି ଏଫେକ୍ଟେଡ୍ ହେଉଥିଲେ, ସେଠିକାର ଜନସାଧାରଣ ବି ଏଫେକ୍ଟେଡ୍ ହେଉଥିଲେ। କାରଣ ଦୁଇ ଭାଇଙ୍କ ଭିତରୁ ଗୋଟେ ଭାଇ ଯଦି ଖ୍ରୀଷ୍ଟିଆନ ହେଇଗଲା, ତାର ଲାଇଫଷ୍ଟାଇଲ ବଢି ଯାଉଥିଲା। ତା ପାଖ ଯୋଉ ଭାଇଟା ଥିଲା, ସେ ନିଶ୍ଚିତ ଭାବରେ ଦୁଃଖ କରୁଥିଲା କିମ୍ବା ମନେ କରୁଥିଲା। ଏଇ ସବୁ କାରଣରୁ ଧର୍ମାନ୍ତରୀକରଣ 2007-8 ବେଳକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସେଠି ଗୋଟେ ରଥଯାତ୍ରା କାଢିଥିଲେ ପୁଣି ସବୁ ସମଧର୍ମ ପାଇଁ। ସେଇ ରଥଯାତ୍ରାରୁ ଆରମ୍ଭ ହେଲା ଆପଣଙ୍କର ଦଙ୍ଗା। ଆଉ ତା ପରେ ପରେ ସ୍ୱାମୀଜୀଙ୍କୁ ଟାର୍ଗେଟ କରାଗଲା, ସେଇ ଅନୁସାରେ ତାଙ୍କୁ କୁହାଯାଏ ତାଙ୍କୁ ହତ୍ୟା ବି କରାଗଲା।